दिव्यांग मानंको चिन्हट शिविर कार्यक्रम सरकार भिन्नक्षम सशक्तिकरण विभाग द्वारा राज्यर प्रति ब्लॉक और पंचायत रे दिव्यांग चिन्हट शिविर आयोजन करी सेमानंको पाई सरकारंको थिबा विभिन्न योजना रे शामिल करा जाउछि। कोलाहांडी जिला कोक्सरा ब्लॉक लडुगां पंचायत महावीर धर्मशाला रे एही शिविर रे ब्लॉक रो चारि पंचायत लडुगां बरडोंगा गंभीरगुड़ा और काउरीला पंचायत रु प्राय 150 रु ऊर्ध दिव्यांग पहुंची परिचय पत्र पाई आवेदन करिसेंती। भवानीपाटन रु आसीथिबा डाक्टरी टीम शिविर को आसीथिबा समस्त दिव्यांगक स्वास्थ्य परीक्षा करथिले। डाक्टरक द्वारा स्वास्थ्य परीक्षा परे प्रमाणपत्र पंजीकरण ऑनलाइन रे करा जायछि। एही कार्यक्रम रे धर्मगढ़ विधायक मौषधी बाग कोक्सरा वीडियो मनीषा दास लड़ुगां सरपंच कन्ही चरण दास बराडुंगा सरपंच गोकुलचंद्र नायक कोक्सरा ब्लॉक उपाध्यक्ष प्रतिनिधि सुरंजन दास उपस्थित रे दिव्यांग परिचय पत्र बंटन करा जायछि। एही शिविर रे मोट 133 जन हिताधिकारी रजिस्ट्रेशन करिसेंती 64 जन को परिचय पत्र बंटन करा जायछि। निज पंचायत रे एही शिविर होइथिबा जको दुआर मुहरे दिव्यांग प्रमाणपत्र पई हिताधिकारी मध्य प्रशासन को स्वाधुवा जणाइथिले। लडुगां कृषक संगठन संपादक पंकज चौधरी बीजेडी लडुगां पंचायत सभापति रविनारायण दास संजय अग्रवाल प्रीतम शर्मा नानक अग्रवाल धर्मानंद सबर वीरेन्द्र नारायण दास प्रमुख स्वच्छाकृत भाव यह शिविर उपस्थित रही सहयोग करते। कोक्सरा ब्लॉक सामाजिक सुरक्षा अधिकारी दीपक कुमार बेहरा यही कार्यक्रम को परिचालना करते। ଆଜ୍ଞା ଆପେ ଆଗେ ତ ଯୁଥୁଲୁ ଘଣ୍ଟି ପଟନା ବିକାନାଙ୍କ ଯେନ୍ ସାର୍ଟିଫିକେଟ୍ କରିବା ଲାଗି ଦେଶୀ ଗୋରୁ ବାଲା କିନ ହୋଇଥିଲା କିନ ନି ହୋଇଥି ଗାଡ଼ି ମୋଟର କଥା ତ ଏବେ ଆଜ୍ଞା ଆମର ଓଡ଼ିଶା ସରକାର ଯେଉଁ ସୁବିଧା କରୁଛନ୍ତି ଲଡ଼ୁଗାଁ ପଞ୍ଚାୟତରେ ଆଉ ଦୁଇ ତିନି କ'ଣ ଗାଁ ପଞ୍ଚାୟତର ଲୋକ ବି ଏଇ ସମୟରେ ଇନ ସାର୍ଟିଫିକେଟ୍ ମିଳିବା ବୁଢ଼ାବୁଢ଼ୀ ସ୍ଥାନ ସବୁ କଣା କାଣୀ ସବୁ ଏଇଛନ୍ତି ଆଜ୍ଞା କ'ଣ ସବୁ ସୁବିଧା ହେଉଛି ଆଜ୍ଞା ଦେଖ ବାକି ତ ଯିବାକେ କଲେକ୍ଟର ଅଫିସ୍କେ ବୁଢ଼ାବୁଢ଼ୀ କି କେନ୍ କଣା କାଣୀ ତ ସଙ୍ଗ ଦରକାର ତାପରେ ଇଏ ବେଶୀ ଅସୁବିଧା ନା ପଡ଼ିଥିଲେ ଏବେ ପଞ୍ଚାୟତ ତରଫରୁ ଆସିକି ସରକାର ସୁବିଧା କରିଛି ଏଇ ଲୋକ ସାର୍ଟିଫିକେଟ୍ ନିଯୁକ୍ତ କରି ସୁବିଧା କରା ହଁ ଆଜ୍ଞା ମୋର ନାଁ ପଙ୍କଜ ଚୌଧୁରୀ ଲଡ଼ୁଙ୍ଗାର ଜଣେ ସ୍ଥାୟୀ ବାସିନ୍ଦା ଲଡ଼ୁଙ୍ଗା ଗ୍ରାମ ପଞ୍ଚାୟତର କୃଷକ ମଞ୍ଚର ସମ୍ପାଦକ ଆଜ୍ଞା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟକ୍ରମ ସରକାରଙ୍କର ଏଇଟା ଏକ ଅମୂଲ୍ୟ ଉପାଦାନ ଆଜି ଇତିହାସରେ ବିରଳ ଲଡ଼ୁଗାଁ ଇତିହାସରେ ବିରଳ କହିବାର ଆଭିମୁଖ୍ୟଟା ହେଲା ଯେ ଲଡ଼ୁଗାଁରୁ ଭଣିପାଟନା ସଦର ମହାକୁମା ହେଲା 75 କିଲୋମିଟର ଆଜି ଲୋକେ ଇନୁ ଯାଉଥିଲେ ବୋଲେ କିନି ବିକଳାଙ୍ଗ ଅନ୍ଧ ମୁକ ବଧିର ବିକୃତ ମସ୍ତିଷ୍କ ଯେତେ ଯାଉଥିଲେ ଆଉ ସେନୁ ହଇରାଣ ହରକତ ଅର୍ଥହାନି ପ୍ରାଣପୀଡ଼ା ହୋଇକରି ସେମାନେ ପାଉଥିଲେ କିନ୍ତୁ ଆଜି 2 ଘଣ୍ଟା ଭିତରେ ଆଜି 60 ଜଣଙ୍କର ଆଜି ସାର୍ଟିଫିକେଟ୍ ମିଳିସାରିଛେ ଆଉ ସମସ୍ତେ ଆଜି ପ୍ରଶଂସନୀୟ ଏହା ମୁଁ ଅଞ୍ଚଳବାସୀ ତରଫରୁ କହୁଛେ ଏଠି ସମ୍ପୂର୍ଣ୍ଣ ଲଡ଼ୁଗାଁ ପାଇଁ ଆଜି ସରପଞ୍ଚ 15 ଦିନ ହେଲା ଅହରହ ସଂଗ୍ରାମ କରିଛନ୍ ରାତି ଦିନ ପରିଶ୍ରମ କରିଛନ୍ ଘର ଘର ବୁଲିଛନ୍ ଆଉ ମୁଁ ଅଞ୍ଚଳବାସୀ ତରଫରୁ ଶ୍ରେୟ ଦେବି ଲଡ଼ୁଗାଁ ମାନ୍ୟ ସରପଞ୍ଚ କନଚରଣ ଦାସ ମହତଙ୍କୁ। ହଁ ଦୀପକ କୁମାର ବେହେରା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ କୋକ୍ସରା ବ୍ଲକ ତ ଏଇଟା ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଓଡ଼ିଶା ସରକାରଙ୍କ ନୂଆ ଯୋଜନା ଆସିଛି ଦିବ୍ୟାଙ୍ଗ ପରିଚୟ ପତ୍ର ପ୍ରଦାନ। ତ ଏହାଦ୍ୱାରା କ'ଣ ହେଉଥିଲା କି ଆଗ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅନଲାଇନ୍ କରୁଥିଲେ UDID ଏବଂ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଡେରି ହେଉଥିଲା କିମ୍ବା କୌଣସି କାରଣବଶତଃ ସେମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଭବାନୀପାଟନାକୁ ଯାଇପାରୁନଥିଲେ ତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ପ୍ରତି 4-5 ପଞ୍ଚାୟତକୁ ନେଇକି ସେହି ପଞ୍ଚାୟତରେ ଯେତେ ସବୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ ସେମାନଙ୍କୁ ଆମେ ଗୋଟେ ଜାଗାରେ ଡାକୁଛୁ ଏବଂ ଯେଉଁ ଡିଷ୍ଟ୍ରିକ୍ଟରୁ ଯେଉଁ ଡକ୍ଟରମାନେ ଚେକ୍ କରୁଥିଲେ ବା ଯେଉଁ ଅଫିସିଆଲ ଚେକ୍ କରୁଥିଲେ ସେମାନେ ଏଠିକୁ ଆସୁଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ କଲାପରେ ତାଙ୍କର ପରୀକ୍ଷା କରାଯାଉଛି ଏବଂ ତାଙ୍କ ପରୀକ୍ଷା ମୁତାବକ ତାଙ୍କୁ ଆଜି ହିଁ ତାଙ୍କୁ ଦିବ୍ୟାଙ୍ଗ ପରିଚୟ ପ୍ରଦାନ କରାଯିବ ଏବଂ ତାଙ୍କ ଯୋଗ୍ୟତା ଅନୁଯାୟୀ ସେମାନେ ପରିଚୟ ପତ୍ର ପାଇବେ ଏବଂ ଭବିଷ୍ୟତରେ ଯେତେ ସବୁ ଓଡ଼ିଶା ସରକାର ଯୋଜନା ଅଛି ସେସବୁରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେହେତୁ ସେମାନେ ସ୍ପେଶାଲିଷ୍ଟ ସେମାନେ ଯାହା କହୁଛନ୍ତି ଆମେ ତାକୁ ମାନିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ହିସାବରେ ସେମାନେ ଚେକ୍ କରୁଛନ୍ତି ଆମେ ଅଲମୋଷ୍ଟ ଏବେ 50 ଜଣଙ୍କୁ ଦିବ୍ୟାଙ୍ଗ କାର୍ଡ଼ ଦେଇସାରିଲୁଣି ଏବଂ ଆଗକୁ ମଧ୍ୟ ଏ ପ୍ରୋସେସ୍ ଚାଲିଛି ଏବଂ ତାଙ୍କର ଯେଉଁ ଯୋଗ୍ୟତା ଅଛି ସେ ଯୋଗ୍ୟତା ହିସାବରେ ହିଁ ସେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପତ୍ରଟା ପ୍ରଦାନ କରାଯିବ ଏବଂ ଯୋଗ୍ୟତା ବାହାରେ କିଏ ବି ସେଇଟା ଦେଇପାରିବେ ନାହିଁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ ଏକ ନ୍ୟୁଜ୍।